नमस्कार, जिला रिपोर्ट को स्वागत करनिग्धा आसवा संपूर्ण खबर को। बलांगीर सैंतला ब्लक घुनुसुर सरकारी यूपी स्कूल भारप्राप्त हेडमास्टर अनुग्रह नंदर मृत्यु घटन कार्यानुष्ठान विलंब को नहीं तातीय शिक्षक तीन दफा दावी नहीं मिलित शिक्षक संघ पक्ष बलांगीर जिलापा अफिस् घेराव कर गत 24 घुनुसुर स्कूल आशा दीदी कृमिनाशक औषध देवाप शताधिक छात्र छात्री असुस्थ होते एथिरे प्रतिक्रियाशील हो घटना दिन केतेक अभिभावक अनुग्रह को मारपीट करथिबा बेले तापर दिन राजनैतिक दल पहुंची बदली दावी करी स्कूल रे ताला पकाई दिथिले। एथिजोगु हृदघात रे आक्रांत अनुग्रह 4 दिन परे कटक बड़ मेडिकल रे प्राण हराइथिले। एनी अनुग्रह स्त्री एतला देथिले मध्य ए जाय हाथ बांधि बसिछि पुलिस। यार प्रतिवाद रे आज हजार हजार शिक्षक शिक्षयत्री कोशल कला मंडप पड़िया रे शोभायात्रा रे बाहरी जिलापालक कार्यालय घेराव करथिले। अनुग्रह परिवार को 1 कोटी क्षतिपूरण एवं परिवार जणंकु चाकरी एवं शिक्षकों अणशैक्षिक कामरु मुक्ति देबाकु दाबी करिछंती आंदोलनकारी। 24 तारीख मेडिसिन बंटा है समय सार मना करबार सत्ते आशाकर्मी से जाकर मेडिसिन देते सार आ पिला माने असुस्थ हो गला पब्लिक उत्त्यक्त होकर आज्ञा को आक्रमण करते पिटाफरा कर फल देह असुस्थ हो बीपी बढ़ी जाइला आ हस्पिटाल नहीं पहुँचाली सार मोर परिश्रम वृथा गला बचे नहीं पारे आम जन शिक्षक भाई जो को सैंतला ब्लक निशुंग भाव में पिटी हत्या कर सरकार दायी से जहाँ जहाँकिटा आम स्वास्थ्य विभाग जो जिन नाक कथा से टीचर समाज को से जिन गुड़ाक दे स्त्री देखा अभियोग अनुसार तो सैंतला थाना जेन दिखे एपर्त केस रुजु नहीं जेन मैंने जेन मैंने दोषी एथेरे पुलिस प्रशासन तदंत करना दृढ़ कारण आम दाबी हो। जाजपुर जिला बिंझारपुर थाना अंतर्गत राउतरापद में जड़े स्कूल छात्री को अपहरण पर दुई दिन धरी दुष्कर्म होता अभियोग गत बुधवार दिन छात्री जनक ट्यूशन सारी घर को फेरी नथिले झियो घर को न फेरिबार खोजाखोजी पर थाना लिखित अभियोग करथिले परिवार लोके तबे गां पाख एक छक निकट रे छात्री को देखिथिबार जणे पड़ोसी परिवार लोकों को जणाइथिले। परवर्ती समय रे परिवार लोके झियो को उद्धार करबा पर थाना रो द्वारस्थ होइछंती। पीड़िता छात्री को पचराउचरा पर से कहिछंती गां रो छुआपुओ जेना नामक जणे युवक तांकु अपहरण करनेथिला या पर दुई जण मिसी दुई दिन हला तांकु दुष्कर्म करथिले। ए घटना रे जणंकु अटक रखी घटना रा तदंत चलाइछि पुलिस। झियो कहजी त मते बांधी पकेथिले मुह को घरे देथिले आ माराधर करछंती मु थाना रे केसे देथिन छुआ पुना रे ठिकादार लांच नेउथिबा बेले विजिलेंस हाथ में धरा पड़िले रायगढ़ पौरपालिकार जंत्री रश्मि रंजन बेहरा। पायखाना निर्माण पर संप्रक्त जंत्री रनिंग बिल कराइदेबा कही ठिकादार एम अशोक 50,000 टंका लांच मागिथिले। एने विजिलेंस अभियोग डीएसपी सुशांत कुमार बेहरा नेतृत्व में 6 जणिया टीम पौरपालिका कार्यालय उपरे चढ़ाव करथिले। विजिलेंस समस्त कागजपत्र जबत कर जांच कर रखिछन्ति। बरगढ़ वेडेनरे चांचल्य चाषी को निर्मम हत्या पर प्रमाण नष्ट शब फिंगी दि जा मृत चाषी महुलपाली ग्रामर पीतवास गुर गत गुरुवार दिन से जमी को पा मड़ाई जाते पर घर को फेरी नथिले। बहु खोजाखोजी पर गां एवं परिवार लोके आज पीतवास मृतदेह स्थानीय पोखरी देखा पीतवास बेक एवं मुहरे कटा दाग योजनाबद्ध भाव हत्या कर मृतदेह उद्धार परे डॉग स्क्वाड सह तदंत चलाइछि पुलिस। सार जेतले बारी लगे किछु देखलु अत्र मोर भाई जी ने कि मोर शर्ट पैंट पिनि जे केंदा देखलु अत्र मैं देर देखलु एंदा इताया बोलिए से जानि पाइनि भाई जी को छोरी छोर मार कोर पिति पिता हे जवाई लाला बला ना देखलु र हटा पिता हे जवाई लाला मोडर बगी लाला मोह बेकरे आघात लागी छि एवं ए विषय रे भेडन थाना केस नंबर 188/18 302/201 रजिस्टर्ड कराई पर रिपोर्ट उपरे एमर पुलिस कुकुर सन्धानी कुकुर को नियोजित कराइला किए इनवल्व अच्छी पकड़ तदन चली। आशा परवर्ती खबर को बांधवी को देखा करने को चलता ट्रेन रु डेई युवक गुरुतर भद्रक रेल स्टेशन परिसर में एभली किसी दृश्य देखा मिली।
ଭୁବନେଶ୍ୱରରୁ ହାଓଡ଼ା ଯାଉଥିବା ପ୍ରଶାନ୍ତି ଏକ୍ସପ୍ରେସ୍ରୁ ଡେଇଁ ଯୁବକ ଜଣକ ଗୁରୁତର ହୋଇଛନ୍ତି। ଆହତ ଯୁବକ ବିହାର ଛପରା ଜିଲ୍ଲା ଶିଖରପୁର ଅଞ୍ଚଳର ଅଭିନନ୍ଦନ କୁମାର ବୋଲି ଜଣାପଡ଼ିଛି। ପୂର୍ବରୁ ଭଦ୍ରକ ଷ୍ଟେସନରେ ତାଙ୍କୁ ଅପେକ୍ଷା କରିଥିବା ଜଣେ ଝିଅକୁ ଦେଖା କରିବାକୁ ଅଭିନନ୍ଦନ ଚାହୁଁଥିଲେ, ହେଲେ ଭଦ୍ରକ ଷ୍ଟେସନରେ ଟ୍ରେନ୍ର ରହଣି ନଥିବାରୁ ଯୁବକ ଜଣକ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ରେଳବାଇ ପୁଲିସ୍ ଦମକଳ ବାହିନୀ ସହାୟତାରେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ପେଟ୍ରୋଲ ପମ୍ପ ନିକଟରେ ଯାତ୍ରୀବାହୀ ବସ୍ ଓଲଟି ଜଣେ ମୃତ, ଛଅ ଆହତ। ଆହତଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାରିପଦାରୁ ବଡ଼ବିଲ୍ ଯାଉଥିବା କୌଶଲ୍ୟା ନାମକ ବସ୍ଟି ତୁରୁମୁଙ୍ଗା ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ରାସ୍ତା କୋଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲା। ଡାକ୍ତରଖାନାରେ ଜଣେ ମହିଳାଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଧୂଷୁରୀ ବାସନ୍ତୀ ପଡ଼ିଆରେ ବିଜେଡି ପକ୍ଷରୁ ବିଶାଳ ମହିଳା ସମାବେଶ ଆୟୋଜନ କରାଯାଇଥିଲା। ଜିଲ୍ଲା ବିଜୁ ଜନତା ଦଳ ସଭାନେତ୍ରୀ ବିଦ୍ୟୁଲତା ନାୟକଙ୍କ ସଭାପତିତ୍ୱରେ ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ମହିଳା ବିଜେଡି ସଭାନେତ୍ରୀ ପ୍ରମିଳା ମଲ୍ଲିକ, ସୁଲୋଚନା ଦାସ, ସୁଲତା ଦେଓ, ଏଲିନା ଦାସ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଏହି ସମାବେଶରେ ଧାମନଗର ନିର୍ବାଚନ ମଣ୍ଡଳୀର 30,000ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇଥିଲେ। ମହାସମାବେଶରେ ନିର୍ବାଚନ ମଣ୍ଡଳର ତିହିଡ଼ି ଅଞ୍ଚଳଠାରୁ ଆରମ୍ଭ କରି ଧାମନଗର ଏନ୍ଏସି ଏବଂ ଧାମନଗର ନିର୍ବାଚନ ମଣ୍ଡଳରେ ପ୍ରାୟ 10,000ରୁ 15,000 ମହିଳା ଆଜି ସଙ୍ଗଠିତ ହୋଇଥିଲେ। ଆଜି ସେମାନଙ୍କ ପାଇଁ ବାର୍ତ୍ତା ଥିଲା ଯେ ଆମେ ନବୀନ ବାବୁଙ୍କ ପାଖରେ ଅଛୁ, ଏକ ସ୍ୱଚ୍ଛ ସରକାରଙ୍କ ପାଖରେ ଅଛୁ। ଯେଉଁ ସରକାର ପ୍ରବାଦ ପୁରୁଷ ବିଜୁ ବାବୁ ମହିଳାମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଥିଲେ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆମକୁ 50% କ୍ଷମତା ଦେଇଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳ ତରଫରୁ ହୋଇଥିବା ଏହି ସମାବେଶ ସଫଳ ହୋଇଛି। ଏ ସମାବେଶ ପ୍ରମାଣ କରିଛି ବିଜୁ ମହିଳା ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ସମସ୍ତ ମହିଳାମାନେ ଅଛନ୍ତି। ମହିଳାମାନେ ଅଧିକ ପରିମାଣରେ ଭୋଟ ନବୀନ ପଟ୍ଟନାୟକଙ୍କୁ ଦେବେ, ଶଙ୍ଖ ଚିହ୍ନରେ ଦେବେ ଏବଂ ନବୀନ ପଟ୍ଟନାୟକ କରିଥିବା ଯୋଜନା ସେମାନଙ୍କ ପାଖରେ ପହଞ୍ଚିଛି। ସେମାନେ ସଚେତନ ଅଛନ୍ତି, ଜାଗରିତ ଅଛନ୍ତି। ହଜାର ହଜାର ମହିଳାଙ୍କୁ ଦେଖି ସାରିଲା ପରେ ଆପଣ ଯଦି ପଚାରିବେ ମହିଳା ସମାବେଶ କେମିତି ହେଇଛି, ମୁଁ ତାର ଉତ୍ତର କ'ଣ ଦେବି, ଇଏ ହେଉଛି ସଫଳତା, ଇଏ ହେଉଛି ମହିଳାମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଇଏ ହେଉଛି ତାଙ୍କ ଭଲ ପାଇବା। ଇଏ ଭଲ ପାଇବାକୁ ଆଜ୍ଞା ଆଉ କୌଣସି ୱାର୍ଡ ନାହିଁ ମୋ ପାଖରେ ଆକୁ ଏକ୍ସପ୍ରେସ୍ କରିବା ପାଇଁ। ମୁଁ ଧନ୍ୟବାଦ ଦେବି କେବଳ ଧାନମଣ୍ଡଳ କୁହନ୍ତୁ, ଭଦ୍ରକ ଜିଲ୍ଲାର ପ୍ରାୟ ସମସ୍ତେ ଧାମନଗର ପାଖରୁ ଆରମ୍ଭ କରିକି ସବୁ ଭଦ୍ରକ ଜିଲ୍ଲାର ସବୁ ମହିଳାମାନଙ୍କୁ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ଡଙ୍କାରୀ ପାହାଡ଼ରେ ବେଆଇନ କଳାପଥର ଖନନ ମାମଲା। ଏହି ପ୍ରସ୍ତାବିତ ତୈଳ ଭଣ୍ଡାର ଅଞ୍ଚଳରେ ବେଆଇନ ଭାବେ ଚାଲୁଥିବା ଖନନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଗ୍ରୀନ୍ ଟ୍ରିବ୍ୟୁନାଲ ନିକଟରେ ହୋଇଥିଲା ଅଭିଯୋଗ। ଏହାର ତଦନ୍ତ ପରେ ରାଜ୍ୟ ପରିବେଶ ପ୍ରଭାବ ଆକଳନ କମିଟିକୁ ନିର୍ଦ୍ଦେଶ ହୋଇଥିଲା। ଏହାପରେ ଆଜି ସିଆଇ ଅଧ୍ୟକ୍ଷ ସୁରେନ୍ଦ୍ର ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଡଙ୍କାରୀ ଅଞ୍ଚଳ ପରିଦର୍ଶନ କରିଛନ୍ତି। ତଦନ୍ତ ଅନୁଯାୟୀ ରିପୋର୍ଟ ଦିଆଯିବ ବୋଲି ସେ କହିଛନ୍ତି। ତଦନ୍ତ ସମୟରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଡିଏଫ୍ଓ, ଯାଜପୁର ଏସ୍ପି, ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଏବଂ ପୁଲିସ୍ ମଧ୍ୟ ସାମିଲ ହୋଇଥିଲେ। ସେପଟେ ଏହା ସମ୍ପୂର୍ଣ୍ଣ ବନ୍ଦ ନହେଲେ ପୁଣି ଥରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ଆଜି ସିଆର ଚେୟାରମ୍ୟାନଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଆସିକରି ଡଙ୍କାରୀ ପରିଦର୍ଶନ କରିଛି। ଏଥିରେ ଆମେ ଅଭିଯୋଗ କରିଛୁ ଗ୍ରାମବାସୀଙ୍କ ସହିତ ଯେ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ସହାୟତାରେ ଏଠାରେ ଚୋରି ହେଉଛି ଏବଂ ଯେଉଁ କଳାପଥର ଲୁଟ୍ ହେଉଛି, ଏହାକୁ ବନ୍ଦ କରିବା ନେଇ ଆମେ ଜିଲ୍ଲା ପ୍ରଶାସନଙ୍କ ବିରୁଦ୍ଧରେ ଆମେ ଆଜି କମିଟି ଆଗରେ ଆମର ଅଭିଯୋଗ ରଖିଲୁ। ସରକାର ଯେଉଁ କ୍ୟାବିନେଟ୍ ମଞ୍ଜୁରୀ କରିଛି, ଯଦି ଏଠି ଅଲ୍ ଷ୍ଟକ୍ ଗାର୍ଡ ହେଲା, ଆମେ ଏଠୁ ଆମର ପିଲା ଛୁଆ ନେଇ ଚାଲିଯିବୁ ଭଲ, କାହିଁକିନା ଆମ ପିଲା ଛୁଆ ଯେହେତୁ ଘର ସଂସାର କରୁଛୁ, ଆମର ଭବିଷ୍ୟତ ଅଛି। ଘରେ ଘରେ ତ କି ଦିନ ହେଲା ପ୍ରଶାସନ ଶୁଣିଲାନି, ମାଫିଆଙ୍କ ପଇସାରେ ସେମାନେ ତ ଲାରିଲାର ହେଲେ, ଆମ କଥା କିଏ ଶୁଣୁଛି? ତେଣୁ ଯଦି ଯେଉଁଟା ସୁଚିନ୍ତିତ ମତାମତ ନେଇ ସରକାର କିଛି ଆମ ପାଇଁ ଭଲ ପଦକ୍ଷେପ ନିଅନ୍ତେ, ଆମେ ଚିରକୃତ ହୁଅନ୍ତୁ। ବେଆଇନ ଯେଉଁ ଚୋରି ଚାଲିଛି ଏବଂ ଦୀର୍ଘ ଦିନ ଧରି ତାକୁ ମଧ୍ୟ ଆମେ ନଜର ରଖିଛୁ ଏବଂ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବିଭିନ୍ନ ସମୟରେ ହେଇଆସୁଛି, କିନ୍ତୁ ଏତେ ବଡ଼ ବ୍ୟାପକ ଏରିଆରେ ଯେତିକି ଆମର ମ୍ୟାନ୍ ପାୱାର ରହିବା ଦରକାର, ଆମ ପାଖରେ ସେତିକି ମ୍ୟାନ୍ ପାୱାର ନାହିଁ, ତେଣୁ ସଫିସିଏଣ୍ଟଲି ହେଇପାରେନି। ଏବଂ ଅଡ୍ ଆୱାରରେ ଯେହେତୁ ଥେଫ୍ଟ ସବୁ ହୁଏ, ତାକୁ ମଧ୍ୟ କଣ୍ଟ୍ରୋଲ କରିବା ଅନେକ ସମୟରେ ଡିଫିକଲ୍ଟ ହୋଇପାରେ ଲୋକାଲ ଆଡମିନିଷ୍ଟ୍ରେସନ ତରଫରୁ। କ୍ୱାରି ଅପରେସନ୍ ଚାଲିଛି, ସେ ନେଇକରି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲରେ ଗୋଟେ ଆଲିଗେସନ୍ ହୋଇଥିଲା ଏବଂ ସେମାନେ କିଛି ନିର୍ଦ୍ଦେଶ ଦେଇଛନ୍ତି। ସେହି ନିର୍ଦ୍ଦେଶ ଅନୁସାରେ ଏହାର ଯେଉଁ ସବୁ ଆଲିଗେସନ୍ ହୋଇଛି ତା'ର ସତ୍ୟାସତ୍ୟ ଭେରିଫାଏ କରିବା ପାଇଁ ଆମେ ଏଠି ଆସିଛୁ।
ଭଦ୍ରକର ବିଭିନ୍ନ ପଞ୍ଚାୟତରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଅକ୍ଟୋବର 2 ତାରିଖ ଆରମ୍ଭ ହୋଇଛି ଏବଂ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଜେଡ଼ି ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ପଦଯାତ୍ରାର ମୂଳ ଲକ୍ଷ୍ୟ ରହିଛି। ପଦଯାତ୍ରା ଭଦ୍ରକ ବ୍ଲକର ଦୋଷୀ ପଞ୍ଚାୟତରୁ ବାହାରିଥିଲା, ପରେ ଏହା 5 ପଞ୍ଚାୟତରେ ଅତିକ୍ରମ କରିଥିଲା। ବିଜେଡ଼ି ରାଜ୍ୟ ଉପସଭାପତି ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ସଦର ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଏବଂ ବ୍ଲକ ଚେୟାରମ୍ୟାନଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି 4 ଥର ମୁଖ୍ୟମନ୍ତ୍ରୀ ହୋଇସାରିଲେଣି ଏବଂ ଆଉ ଗୋଟେ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଜନମତ ସଂଗ୍ରହ କରିବା ଏବଂ ଜନମତକୁ ଅଭିବୃଦ୍ଧି କରିବା, ସେଇଥିପାଇଁ କିଛି ଦୋଷ ତ୍ରୁଟି ରହୁଛି କି ନାହିଁ, ଯଦି ତ୍ରୁଟି ଥାଏ ତାକୁ ସୁଧାରିବାକୁ ପଡ଼ିବ ଏବଂ ସୁଧାରି ନଥିଲେ ଆଉ ଯେଉଁଠି ଯାହା ଯାହା ଅଧିକ କରଣୀୟ ତାକୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବା ପାଇଁ ଆମେ ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀ ନେତା ଅଛୁ ଆମ ଜରିଆରେ ପଦଯାତ୍ରା ହେଉଛି। ଏଇ ଯେଉଁ ପଦଯାତ୍ରାର ଅର୍ଥ ହେଉଛି ସାଧାରଣ ଲୋକଙ୍କ ସହିତ ରହି ଯେଉଁ 17 ବର୍ଷ ନବୀନ ସରକାର ସୁଶାସନ କରିଛନ୍ତି ବା ତାଙ୍କ ନିର୍ମଳ ଶାସନକୁ ଲୋକଙ୍କ ଆଗରେ ଉପସ୍ଥାପନ କରି ସଚେତନ କରିବା ଏହାର ମୂଳ ଲକ୍ଷ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ଏହାର ଅଗ୍ରଗତି ସମ୍ପର୍କରେ ଅବଗତ ହୋଇଥିଲେ। ଗ୍ୟାସ୍ ବ୍ୟବହାର ଯୋଗୁଁ ମହିଳାଙ୍କ ଜୀବନରେ କିପରି ପରିବର୍ତ୍ତନ ଆସିଛି ସେ ନେଇ ମନ୍ତ୍ରୀ ଅବଗତ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଯୋଜନା ଯୋଗୁଁ ଘରେ ଘରେ ଗ୍ୟାସ୍ ଜଳିଲା, ମହିଳାମାନେ ଅଧିକ ସମୟ ପାଇଲେ ଫଳରେ ଅନ୍ୟ କାମ କରିପାରିଲେ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ପରିବାର ଉଜ୍ଜଳା ଯୋଜନାର ଅନ୍ତର୍ଭୁକ୍ତ ହୋଇସାରିଲେଣି। ଆଗକୁ ଏହା କିପରି 1 କୋଟିରେ ପହଞ୍ଚିବ ସେଥିପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବା କଥା ମନ୍ତ୍ରୀ କହିଥିଲେ। ଆଗ କାଠ କୋଇଲା ବ୍ୟବହାର କଲା ପରେ ରୋଗ ହେଉଥିଲା ବିଭିନ୍ନ ପ୍ରକାର, ପୁଣି ଜାଳିବାରୁ କିଛି ରୋଗ ହେଉନି। ମନ୍ତ୍ରୀ କ'ଣ ପଚାରିଲେ, କ'ଣ କରିବା? ମନ୍ତ୍ରୀ ପଚାରିଲେ ଗ୍ୟାସ୍ ଜାଳିବାରୁ କ'ଣ ଭଲ ଉନ୍ନତି ହେଉଛି, ଗ୍ୟାସ୍ ଜାଳିବାରୁ ଭଲ ଉନ୍ନତି ହେଉଛି, ପିଲାମାନେ ଠିକ୍ ଟାଇମ୍ରେ ସ୍କୁଲ ଯାଇପାରୁଛନ୍ତି, ସ୍ୱାମୀ ଡ୍ୟୁଟି ଯାଇପାରୁଛନ୍ତି ଠିକ୍ ଟାଇମ୍ରେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଛି ପ୍ରଧାନମନ୍ତ୍ରୀ ଏଲ୍ପିଜି ପଞ୍ଚାୟତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଉଜ୍ଜଳା ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଉଜ୍ଜଳା ଯୋଜନାରେ ଗ୍ୟାସ୍ ମିଳିବା ପରେ ଆସିଥିବା ପରିବର୍ତ୍ତନ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅବଗତ ହୋଇଥିଲେ। ଉଜ୍ଜଳା ଯୋଜନାରେ ଯଦି କେହି ଲାଞ୍ଚ ମାଗନ୍ତି ତେବେ ବିତରକଙ୍କୁ ଜଣାଇବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ମନ୍ତ୍ରୀ ସବୁ କହିଲେ ଯେ ମାନେ ମା ମାନେ ଏତେ କଷ୍ଟରେ ଥିଲେ, ସମସ୍ତଙ୍କର ଭଲ ହେଲା, ଆଗକୁ ଭଲ କରିବେ, ଆଉ ସେଇ ଆଲୋଚନା ନେଇକି କଥା ହଉଥିଲେ। ବହୁତ ଭଲ ଲାଗୁଛି, ଆଗ ଅପେକ୍ଷା ଏବେ ବହୁତ କିଛି ମାନେ କ'ଣ କହିବେ, ଆଗରେ ଚୁଲିରେ ଆମେ ଜାଳୁଥିଲୁ କାଠ କିଣିକି, ଏବେ ଗ୍ୟାସ୍ରେ ଜାଳୁଛୁ, ଆଉ ମାନେ ପଇସା ବି ବଞ୍ଚୁଛି, ଟାଇମ୍ ବି କିଛି ପାଉଛୁ, ଅଲଗା କିଛି କାମ ବି କରିପାରୁଛୁ, ବହୁତ ଖୁସି ଅଛୁ। ତାଳଦଣ୍ଡା କେନାଲରେ ଗାଧୋଇବାକୁ ଯାଇ ନିଖୋଜ ନାବାଳିକା। କଟକ ଚାଉଳିଆଗଞ୍ଜ ଅଞ୍ଚଳର 3 ଜଣ ଛାତ୍ରଛାତ୍ରୀ ତାଳଦଣ୍ଡା କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ପ୍ରଖର ସୁଅରେ ସେମାନେ ପାଣି ଭିତରେ ଭାସି ଯାଇଥିଲେ। ସ୍ଥାନୀୟ ବାସିନ୍ଦା 2 ଜଣ ନାବାଳିକାଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କର ସନ୍ଧାନ ମିଳିନାହିଁ। ଉଦ୍ଧାର 2 ଜଣ ନାବାଳିକାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଓଡ୍ରାଫ୍ ଟିମ୍ ଖୋଜାଖୋଜି ଜାରି ରଖିଛି। ଆମର ଗୋଟେ ଦାଦା ଆସି ମୋତେ କହିଲେ ଯେ ଏ ଛୁଆଟା ବୁଡ଼ି ଯାଉଛି ବୋଲିକିନି ତାକୁ ଉଦ୍ଧାର କର ବୋଲି, ମୁଁ ସେଇଠୁ ସେ ମାଛ ବେପାର ଛାଡ଼ିକିନି ମୁଁ ଯାଇକିନି ତାଙ୍କୁ ଉଦ୍ଧାର କରିଥିଲି। ସେ ଛୁଆ ଦୁଇଟାକୁ ପାଇଲି, ବୁଢ଼ି ବାଡ଼ିକିନି ମୁଁ ତାଙ୍କୁ ସେ ଛୁଆ ଦୁଇଟାକୁ ସିନା ଉଦ୍ଧାର କରିଦେଲି, ଆଉ ଜଣକୁ ମୁଁ ଆଉ ପାଇଲିନି, ବହୁତ ଖୋଜିଥିଲି। ବଲାଙ୍ଗୀର ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ କରିଥିବା ଛାତ୍ରଛାତ୍ରୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ମୋଟ 161 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେବଳ 36 ଜଣ ପ୍ରାର୍ଥୀତ୍ୱ କାଏମ ରହିଛି। ନାକଚ ହୋଇଥିବା ଛାତ୍ରଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କ ଏକଛତ୍ରବାଦ ଶାସନ ତଥା ଚୟନ କମିଟିର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏଭଳି ଅଭିଯୋଗକୁ ଅଧ୍ୟକ୍ଷ ଖଣ୍ଡନ କରିବା ସହ ଚୂଡ଼ାନ୍ତ ପ୍ରାର୍ଥୀ ଲିକ୍ ହେବା ଘଟଣାର ତଦନ୍ତ କରିବାକୁ ପ୍ରତିଶ୍ରତି ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି।
ସିଧାସଳଖ ଅଭିଯୋଗ କଲେ ଆମେ ପୁନର୍ଯାଞ୍ଚ ଯେଉଁ ସେଟା କେତେ ଅଛେ ତାର ମାନେ ଭ୍ୟାଲିଡ଼ିଟି ସେଟା ଆମେ ଜାଣବାର୍ ଲାଗି ଚାହୁଁଛୁ। ଆର୍ ଯେନ୍ ଇଟା ଯେନ୍ ଦିଆହେଇଛେ ଯେନ୍ ଇଟା କ୍ୟାମେରାରେ ପୁରା କ୍ୟାପ୍ଚର କରାଯାଇ ଫଟୋ ଯେନ୍ ଉଠାଯାଇଛେ କମ୍ପ୍ୟୁଟରରୁ ସେଟାର ବି ପୁରା ଯାଞ୍ଚ ହେଇଯିବ। ଆର୍ ଯିଏ କରିଛେ ସେ ନିଲମ୍ବିତ ହଉ ପୁରା, ଆର୍ ଆଇନ ଅନୁସାରେ ଉପଯୁକ୍ତ ଦଣ୍ଡବିଧାନ ତାହାକୁ ମିଳିବ। ଆମେ ଏଇଟା ଚାହୁଁଛୁ, କାହିଁକି ଆମେ ପୁରା ହାରିଯାଇଛୁ, ପୁରା ମେଣ୍ଟାଲି ହାରାସମେଣ୍ଟ ହେଇଯିବ। ଲିଷ୍ଟ ବାହାରିବାର ଆଗରୁ, ନୋମିନିସ୍ମାନଙ୍କ ଲିଷ୍ଟ ବାହାରିବାର ଆଗରୁ କମ୍ପ୍ୟୁଟର ଯାଇକି ସମସ୍ତେ ଦେଖି ସାରିଲେନ ବିଜେଡ଼ି ବାଲେ, ଆଉ ଆମେ ଜିତିଲୁ ବୋଲିକରି ପୁରା ବାହାରିବାର ଆଗରୁ, ଲିଷ୍ଟ ବାହାରିବାର ଆଗରୁ କହିଦେଲେନ ଅଧା ଘଣ୍ଟାର ଆଗରୁ କି ରାଜେନ୍ଦ୍ର କଲେଜ ଆମର କବ୍ଜାରେ ବିଜେଡ଼ି ବାଲେ। ତ ଭାବିପାରମେ କେତେ ରେଟ୍ରେ କାଣା ହଉଛି ଘୋଟାଲା କଲେଜରେ। ଲିକ୍ ହେଲା ବୋଲି ଶୁଣନ୍ତୁ, ଗୋଟେ କମ୍ପ୍ୟୁଟରରେ ଟାଇପ୍ ହେଉଛି, କିଏ ଗୋଟେ ଆସିକି ଫଟୋ ଉଠେଇ ପଠେଇଦେଲା ହେଲା, ସେଟା ତ ମୁଁ ଜାଣିନି। ସେଟା ସେ ଲିଷ୍ଟ ଯେଉଁଟା ସେମାନେ ନେଇଛନ୍ତି ବା ସପ୍ଲାଏ ହେଇଛି ଆଗରୁ ଫାଇନାଲ ହେଇ ଦିଏ ବହୁତ ଆର୍ ସେମ୍, ସେଇଟା ତ ଇଟ୍ ମେକ୍ସ ମି ସରପ୍ରାଇଜ୍, ଲେଟ୍ ମି ଟୁ ଫାଇଣ୍ଡ ଆଉଟ୍ ଦ ଇଣ୍ଟର୍ନାଲ ପିଲ୍ ଦେଖିବା। ମୁଁ ଏନକ୍ୱାରି କମିଟି ତ ଗୋଟେ କରିବି। ବାଙ୍କି ବିଜେପି ପକ୍ଷରୁ ପେଟ୍ରୋଲ ଡିଜେଲ ଉପରେ ରାଜ୍ୟ ସରକାର ଭ୍ୟାଟ କରିବା ଦାବିରେ ବିଜେପିର ବିକ୍ଷୋଭ। ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ ବାଙ୍କିନଗର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ମୁଖ୍ୟ ଗେଟ୍ ସମ୍ମୁଖରେ ପହଞ୍ଚିଥିଲେ। ତୈଳ ଦର ଉପରେ ଭ୍ୟାଟ୍ ନ କମିଲେ ବିଜେପି ପକ୍ଷରୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। କଟକ ବାଙ୍କି ହରିରାଜପୁର ଗାଁରେ ପୁଣି ମାତିଲେ ବାରାହା। ବାରାହା ଆକ୍ରମଣରେ ପାଞ୍ଚ ପୁରୁଷ ଏବଂ ମହିଳା ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବାଙ୍କି ଡମପଡ଼ା ବନ ବିଭାଗ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବାରମ୍ଭାର ବାଙ୍କି ଅଞ୍ଚଳରେ ବାରାହା ଆକ୍ରମଣ, ଲୋକେ ଆହତ ହୋଇଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଚାଷୀଙ୍କୁ ଘାରିଛି ଚକଡ଼ା ଚେନ୍ଦା। ଝାରସୁଗୁଡ଼ା ଜିଲ୍ଲା କୋଲାଭିରା ଅଞ୍ଚଳର ଚାଷୀଙ୍କ ଭିତରେ ଛନକା। ଶହ ଶହ ଏକର ଜମିରେ ଲାଗିଛି ପୋକ, ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସେଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଚକଡ଼ା ଚିନ୍ତାରେ ଘାଇଲା ହେଲେଣି ଚାଷୀ। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ପୋଖରା ସାହ୍ନେ ଗ୍ରାମ ପଞ୍ଚାୟତର ଚିତ୍ର। ଗାଁର ଶହ ଶହ ଏକର ଧାନ କ୍ଷେତକୁ କ୍ଷେତ ମାଡ଼ି ଚାଲିଛି ଚକଡ଼ା ପୋକ। କେଉଁଠି ଧାନ କ୍ଷେତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କେଉଁଠି ଧାନ କ୍ଷେତ ମୌଳିଗଲାଣି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଓ ଲାଇକେରା ବ୍ଲକର ଶହ ଶହ ଏକର ଧାନ କ୍ଷେତ ଚକଡ଼ା ପାଇଁ ଫସଲ ହାନି ହୋଇଛି। ଅନ୍ୟପଟେ ଏହାକୁ ରୋକିବା ପାଇଁ କୀଟନାଶକ ପ୍ରୟୋଗ କଲେ ମଧ୍ୟ କାମ ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରଭାବିତ ଚାଷୀ କେମିତି କରଜ ପରିଶୋଧ କରିବେ ସେ ନେଇ ଚିନ୍ତାରେ। କେବେ ଏଇ ଚକଡ଼ା ପୋକର ଦେଖିନିଥିଲେ, ବର୍ତ୍ତମାନ ଯେଉଁ ହିସାବରେ ତାର ଚକଡ଼ା ପୋକ ଖାଇକିରି ଶେଷ କରିଦେଲାନ, ବର୍ତ୍ତମାନ ଭାଲେଣି ପଡ଼ିଛେ ଚାଷୀ କ୍ଷେତ୍ରରେ ଯେ ତାରେ ଯେଉଁ ସୋସାଇଟିରୁ ବ୍ୟାଙ୍କରୁ କୃଷି ଋଣ ଆଣିଛନ୍, ସେ କୃଷି ଋଣ ତାନେ ଏବେ କେନ୍ତା ଛୁଟମୁ କେନ୍ତା ସୁଝମୁ, ଏଇ ସବୁ ବାବଦ ନେଇକିରି ଚାଷୀ କୁଲରେ ପୁରା ବଜ୍ର ପଡ଼ିଯାଇଛେ ସମସ୍ତଙ୍କର ମୁଡ଼େ। ମାନେ ଆମେ ସରକାରକୁ ନିବେଦନ କରୁଛୁ ଆଜ୍ଞା, ସରକାରକୁ ନିବେଦନ କରୁଛୁ ଯେ ମାନେ କୃଷି ଋଣ କ୍ଷେତ୍ରରେ ତାପରେ ଛୁଆପିଲା ଫିସ୍ ପତ୍ର କେନ୍ତା ଦେବେ ଇ ବ୍ୟବସ୍ଥା ଛାଡ଼ କରାଯାଉ। ସବୁଠାରୁ ବେଶୀ ପ୍ରଭାବିତ ହୋଇଛି କୋଲାବିରା ବ୍ଲକ। ଗୋଟିଏ ପଟେ ସରକାରୀ କୀଟନାଶକ କାମ ଦେଉନଥିବା ଚାଷୀମାନେ ଅଭିଯୋଗ କରୁଥିବା ବେଳେ ପ୍ରଭାବିତ ଅଞ୍ଚଳକୁ ଏକ ବିଶେଷଜ୍ଞ ଟିମ୍ ପଠାଯିବା ସହ କୃଷି ବିଭାଗ ନିକଟରେ କୀଟନାଶକ ମହଜୁଦ ଥିବା କହିଛନ୍ତି ଉପକୃଷି ନିର୍ଦ୍ଦେଶକ। ଉଚିତ ପଦକ୍ଷେପ ନେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଯେଉଁ ଜାଗାରେ ପ୍ରଭାବିତ ହୋଇଛି ଦୁଇଟା ବ୍ଲକରେ ଆମର ପର୍ଯ୍ୟାପ୍ତ ପରିମାଣର ଔଷଧ ଅଛି, ତେଣୁ ସେଟାକୁ ଫର୍ଦର ସ୍ପ୍ରେଡ୍ ନ କରିବା ପାଇଁ ଆମେ ସବୁ ପ୍ରକାର ଷ୍ଟେପ୍ ନେଇଛୁ ଏବଂ ବର୍ତ୍ତମାନ ମଧ୍ୟ ସେଟା କଣ୍ଟ୍ରୋଲରେ ଅଛି। ଗୋଟେ ଟିମ୍ ଅଲରେଡି କୋଲାବିରାରେ ପହଞ୍ଚିଗଲାଣି, ସେମାନେ ତାଙ୍କର ରିପୋର୍ଟ ଦେବେ ଏବଂ ଲୋକମାନଙ୍କୁ ଔଷଧ ସ୍ପ୍ରେ କରିବା ପାଇଁ କହିବେ। ଆମେ ଆମ ଡିଡିଏକୁ କହିଛୁ, ଡିଡିଏକୁ ଯେ ପର୍ଯ୍ୟାପ୍ତ ପରିମାଣ ତାଙ୍କର ଔଷଧ ସବୁ ଅଛି ତାକୁ ପ୍ରୟୋଗ କଲେ ଚକଡ଼ା ପୋକ କଣ୍ଟ୍ରୋଲ କରାଯାଇପାରିବ, ଆଉ ସେଥିରେ କିଛି ପ୍ୟାନିକ୍ ହେବାର ନାହିଁ ବୋଲି ସେ ଯାହା କହୁଛନ୍ତି, ଦ୍ୟାଟ୍ ଇଜ୍ ଏକ୍ସପର୍ଟ ଓପିନିଅନ୍। ଗତବର୍ଷ ପରି ଏବର୍ଷ ମଧ୍ୟ ଦେଖାଦେଇଛି ଚକଡ଼ା ବିପତ୍ତି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ। ଘରେ ଘରେ ବିଜୁଳି ଯୋଗାଇ ଦିଆଯିବ, ଏନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରଣୟନ କରୁଛନ୍ତି ଅନେକ ଯୋଜନା। ଏହି ଯୋଜନା ରାୟଗଡ଼ା ଜିଲ୍ଲାର ବାଟବଣା ହୋଇଛି। ରାୟଗଡ଼ା ସଦର ବ୍ଲକର ଘାଟି ଅଞ୍ଚଳରୁ ପାଞ୍ଚରୁ ଅଧିକ ପଞ୍ଚାୟତବାସୀ ଆଗଦମ ବିଜୁଳି କଣ ଜାଣିନାହାନ୍ତି, ଆଉ ଯେଉଁଠି ଆଲୁଅ ଅଛି ସେଠି ମାସ ମାସ ଧରି ଲାଗି ରହିଛି ବିଦ୍ୟୁତ୍ ବିଭ୍ରାଟ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଘାଟି ଅଞ୍ଚଳ। ଏଠାରେ ରହିଛି ପାଖାପାଖି 8ଟି ପଞ୍ଚାୟତ, ହେଲେ ଅନେକ ଗ୍ରାମବାସୀ ଏଯାଏଁ ବିଦ୍ୟୁତ୍ ଖୁଣ୍ଟ କ'ଣ ଦେଖିନାହାନ୍ତି।
ଆଉ ଯେଉଁଠି ବିଜୁଳି ସଂଯୋଗ ଅଛି ସେଠାରେ ଲୋକେ ମାସ ମାସ ଧରି ଅନ୍ଧାରରେ ରହୁଛନ୍ତି। ରାୟଗଡ଼ା ସଦର ବ୍ଲକର ବାଇସିଂ ଓ କାରୁବାଇ ପଞ୍ଚାୟତରେ ପାଞ୍ଚ ମାସରୁ ଅଧିକ ସମୟ ହେଲା ବିଦ୍ୟୁତ୍ ବିଭ୍ରାଟ ଲାଗି ରହିଛି। ଥରେ ବିଦ୍ୟୁତ୍ ବିଚ୍ଛିନ୍ନ ହେଲେ ପୁନଃ ସଂଯୋଗ କରିବାକୁ ସାଉଥକୋକୁ ମାସ ମାସ ଲାଗିଯାଉଛି। ଏହି ଘାଟି ଅଞ୍ଚଳରେ ଏମିତି ଅନେକ ଆଶ୍ରମ ଓ ସେବାଶ୍ରମ ବିଦ୍ୟାଳୟ ରହିଛି ଯେଉଁଠି ମୋଟେ ବିଦ୍ୟୁତ୍ ସଂଯୋଗ ହୋଇନି, ଫଳରେ ଅନ୍ତେବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଲୋକେ ବାରମ୍ବାର ସାଉଥକୋ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, ହେଲେ ହେଉନି ସମାଧାନ। ଆମ ଗାଁରେ ଯେଉଁ ଦୁଇଟା ପଞ୍ଚାୟତ ବାଇସିଂ ଏବଂ କାରୁବାଇ ଛଅ ମାସ ହେଲାଣି କରେଣ୍ଟର ମାନେ ଆଲୋକ କିଛି ନାହିଁ। ସେ ଯେଉଁ ଲାଇନମ୍ୟାନ୍ଙ୍କୁ ଯେତେବେଳେ ଯେଉଁ କହୁଛୁ ସେ ତାଙ୍କ କ'ଣ କୁଆଡ଼େ କ'ଣ ହେଇଥିବ ସେ ତାକୁ ଟିକେ ଇଏ ସଂଯୋଗ କରନ୍ତୁ। ଛଅ ମାସ ହେଲାଣି କାହିଁକି ଲାଇନ୍ ବନ୍ଦ ହେଉଛି, କରେଣ୍ଟ ବିଲ୍ ଆସୁଛି ମାସକୁ ମାସ, କରେଣ୍ଟ ବିଲ୍ ଆସୁଛି, ସବୁ ସେମାନେ ପଇଠ କରୁଛନ୍ତି। ଛଅ ମାସ ହେଲା କରେଣ୍ଟ ଚଳୁନି, ହେଲେ ଆଜି ପର୍ଯ୍ୟନ୍ତ ସେ ଯେଉଁ ଲାଇନମ୍ୟାନ୍ ଅଛନ୍ତି ସେ ଲାଇନମ୍ୟାନ୍ ମଧ୍ୟ ଦେଖା ସାକ୍ଷା କରିପାରୁନାହାନ୍ତି। ଆଉ ତାଙ୍କୁ ଦେଖିକି ଯଦି ଆମେ କହିବୁ ସେ ଆମକୁ ଧମକ ଦେଉଛି, ଆହୁରି ଅନାବନା କଥା କହି ଗାଳି କରୁଛି। ଲୋକେ ବିଜୁଳି ଆଲୁଅ ନ ପାଇ ମଧ୍ୟ ବିଲ୍ ପଇଠ କରୁଛନ୍ତି। ଘାଟି ଅଞ୍ଚଳର ପ୍ରାୟ 70 ଖଣ୍ଡ ଗାଁରେ ଏପରି ଅବ୍ୟବସ୍ଥା ଲାଗି ରହିଛି। ସେପଟେ ସାଉଥକୋ କହିଛି ବିଜୁ ଜ୍ୟୋତି ଓ ରାଜୀବ ଗାନ୍ଧୀ ଜ୍ୟୋତି ଯୋଜନାରେ ଅନେକ ବିପିଏଲ୍ ପରିବାରକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ବେଳେ ଅନେକ ବାଦ ପଡ଼ିଛନ୍ତି। ତେବେ ଆସନ୍ତା ନଭେମ୍ବର 30 ତାରିଖ ସୁଦ୍ଧା ଘରେ ଘରେ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ସାଉଥକୋ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଲାଷ୍ଟ ବେଳେ ଦୁର୍ଗାପାଡ଼ୁ ପର୍ଯ୍ୟନ୍ତ ଆମେ ଗଲୁଣି, ଦୁର୍ଗାପାଡ଼ୁ ପ୍ରାୟ ଆମର ସଚୁଏସନ୍ ହୋଇଯାଇଛି ଏବଂ ତା ପେପିଲି ଗୁଡ଼ା ଗୁଡ଼ାଏ ଗାଁ ଅଛି, ସେଠି 70 ଗାଁ ଅଛି, ଯେଉଁଟାକି ଆମେ ତା ଭିତରୁ 8-10-12 ଗାଁକୁ ଆମେ ବର୍ତ୍ତମାନ ସୁଦ୍ଧା ସଚୁଏସନ୍ କରିସାରିଲୁଣି ଏବଂ ଆମର ଲକ୍ଷ୍ୟ ଅଛି ନଭେମ୍ବର 30 ତାରିଖ ସୁଦ୍ଧା ସବୁ ଗାଁ ସଚୁଏସନ୍ ହୋଇଯିବ, 100% ପ୍ରତ୍ୟେକ ଘରକୁ ପ୍ରତ୍ୟେକ ଲୋକଙ୍କୁ ବିଜୁଳି ମିଳିବ। ସରକାର ବିକାଶ କଥା କହୁଥିବା ବେଳେ ଜିଲ୍ଲାର ଅନେକ ଦୁର୍ଗମ ଆଦିବାସୀ ଅଞ୍ଚଳ ରହିଯାଇଛି ଯେଉଁଠି ଲୋକଙ୍କ ପାଇଁ ବିଜୁଳି ସାତ ସପନ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ। ସମସ୍ତ ରହିଛି ଜିଲ୍ଲା ରିପୋର୍ଟକୁ ଏଠି ରଖିବା, ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।